କ୍ୟାପଟେନ୍ କ୍ରିକେଟର ଆଉ ଟେନିସ୍ ରାଣୀଙ୍କ ସମ୍ପର୍କ ତିଷ୍ଠିଲାନି। ବିବାହର ପାଖାପାଖି 13 ବର୍ଷ ପରେ ଭାଙ୍ଗିଗଲା ପରିବାର। ଏବେ ସୋଏବ ମିଆଁ କରିଛନ୍ତି ତୃତୀୟ ବିବାହ। ତଲାକ ହୋଇସାରିଥିବା ମାନିଛନ୍ତି ସାନିଆ ବିବି। ତେବେ ଏହି ସମ୍ପର୍କ ଭାଙ୍ଗିବା କାହା ପାଇଁ ନୂଆ ନୁହେଁ। ଦୁଇଟି ବିବାହ ସମ୍ପର୍କ ଭାଙ୍ଗି ତୃତୀୟ ବିବିଙ୍କ ହାତ ଧରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ୟାପଟେନ୍ ସୋଏବ ମଲ୍ଲିକ। ସେପଟେ ଯଦିଓ ପୁଅ ସହ ଭାରତରେ ରହୁଥିବା ସାନିଆ ମିର୍ଜା ତାଙ୍କ ଭବିଷ୍ୟତ କଥା କହିନାହାନ୍ତି, କିନ୍ତୁ ସେ ବି ଦିନେ ପିଲାଦିନର ବନ୍ଧୁ ସୋହରାବ ମିର୍ଜାଙ୍କୁ ଯେ ନିର୍ବନ୍ଧ ପରେ ନିରାଶ କରି ସୀମାପାର ପ୍ରେମକୁ ବିବାହରେ ବଦଳାଇଥିଲେ। ଦୁସ୍ରା ବୋଲର ବାରବାର ସାଦି। 2010ରେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ ସୋଏବ। ତାହା ଥିଲା ପାକିସ୍ତାନୀ କ୍ରିକେଟରଙ୍କ ଦ୍ୱିତୀୟ ବିବାହ। କିଛି ଦିନ ଧରି ମିଆଁ ବିବିଙ୍କ ମଧ୍ୟରେ ଅଲ୍ ଇଜ୍ ନଟ୍ ୱେଲ୍ ଖବର ବେଳେ ଚର୍ଚ୍ଚା ବଢ଼ାଇଦେଲା ସୋଏବଙ୍କ ତୃତୀୟ ବିବାହର ଫଟୋ। ନିକଟରେ ସୋସିଆଲ ମିଡିଆରେ ପ୍ରଥମେ ନୂଆ ବିବି ସନା ଜାଭେଦଙ୍କ ସହ ବିବାହ ଫଟୋ ପୋଷ୍ଟ କରିଥିଲେ ସୋଏବ। ସନା ଜାଭେଦ ଜଣେ ପାକିସ୍ତାନୀ ଅଭିନେତ୍ରୀ। ସେ ପାକ୍ ଟେଲିଭିଜନ ସହ ଗୋଟିଏ ଦୁଇଟି ସିନେମାରେ ଅଭିନୟ କରିଛନ୍ତି। ଆଉ ଏହି ଖବର କ୍ଲିକ୍ କରିଗଲା ପରେ ମୁହଁ ଖୋଲିଲେ ସ୍ଥାନୀୟ। ସେ କହିଲେ ତଲାକ ସତ, ତେବେ ବିବାହଠାରୁ ଡିଭୋର୍ସ ବହୁତ କଷ୍ଟ, ଆଉ ସେହି କଷ୍ଟକୁ ନେଇ ଜୀବନ ବଞ୍ଚିବାକୁ ହେବ। ତେବେ କ'ଣ ପାଇଁ 13 ବର୍ଷରେ ଭାଙ୍ଗିଗଲା ସୋଏବ ସାନିଆଙ୍କ ମ୍ୟାରେଜ୍ ଇନିଂସ? କାହାର ଭୁଲ, କିଏ ଦାୟୀ? ଲଭ୍ ବାର୍ଡରୁ କ୍ୟୁଟ୍ କପଲ କ'ଣ ପାଇଁ ସେପାରେଟ୍? ଦିନେ ମିର୍ଜା ମାଲିକ ସୋନେ ହିଁ ଥିଲେ ଚର୍ଚ୍ଚାରେ, ଅଥଚ ଏବେ ସେପାରେଟେଡ୍। ତେବେ କିଛି ସୂତ୍ରର ଖବର ଅନୁଯାୟୀ ମିଆଁ ବିବିଙ୍କ ଭିତରେ ଓ ମାନେ ଆଉ ଜଣଙ୍କ ପାଇଁ ସମ୍ପର୍କରେ ସନ୍ଦେହ ପଶିଲା ଆଉ ବିବାହ ଭାଙ୍ଗିଲା। 2010ରେ ସାନିଆ ସୋଏବ ବିବାହ। 2018ରେ ଉଭୟଙ୍କ ଲାଇଫରେ ଆସିଲେ ପୁତ୍ର ଇଝାନ। ବାପା ମା ହେଲା ପରେ ବି ମିଶିଲାନି ପାକ୍ କ୍ରିକେଟର ଆଉ ଭାରତୀୟ ଟେନିସ୍ ତାରକାଙ୍କ ଦିଲ୍। କାହିଁକି ଆସିଲା 13 ବର୍ଷର ସମ୍ପର୍କରେ ଫାଟ? ବିବାଦର କାରଣ ସୋଏବଙ୍କ ରସିକିଆ ଗୁଣ। 2022ରେ ଚର୍ଚ୍ଚାକୁ ଆସିଥିଲେ ସୋଏବ ମଲ୍ଲିକ ତାଙ୍କ କିଛି ଫଟୋକୁ ନେଇ। ପାକିସ୍ତାନର ଅନ୍ୟତମ ଟପ୍ ମଡେଲ ଆୟେଶା ଉମାରଙ୍କ ସହ କିଛି ଫଟୋ ସୁଟ୍ ଥିଲା ସାନିଆଙ୍କ ରାଗର କାରଣ। ଆୟେଶଙ୍କ ସହ ସୋଏବଙ୍କ ସବୁ ଫଟୋ ଥିଲା ଅତି ଅନ୍ତରଙ୍ଗ। କିଏ ଆୟେଶା ଉମାର? ଆୟେଶା ହେଉଛନ୍ତି ଜଣେ ପାକିସ୍ତାନୀ ଅଭିନେତ୍ରୀ, ମଡେଲ ଏବଂ ୟୁଟ୍ୟୁବର। ସେ ପାକିସ୍ତାନର ସବୁଠାରୁ ଲୋକପ୍ରିୟ ଏବଂ ସର୍ବାଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ପାକିସ୍ତାନର ଷ୍ଟାଇଲ୍ ଆଇକନ୍ ଭାବରେ ମଧ୍ୟ ଜଣାଶୁଣା। ତେବେ ଜବରଦସ୍ତ ଖିଲାଡ଼ି ସୋଏବ ମଲ୍ଲିକ। ଆୟେଶାଙ୍କ ସହ ଫଟୋ ସୁଟ୍, ସନା ଜାଭେଦଙ୍କୁ ବିବାହ। ସନା ମଧ୍ୟ ଜଣେ ପାକିସ୍ତାନୀ ଅଭିନେତ୍ରୀ। ତେବେ ସନା ଏବଂ ସାନିଆଙ୍କ ପୂର୍ବରୁ ମଧ୍ୟ ବିବାହ କରିଥିଲେ ସୋଏବ। ସେ ଆୟେଶା ସିଦ୍ଦିକି ନାମକ ଜଣେ ଶିକ୍ଷୟତ୍ରୀଙ୍କୁ କରିଥିଲେ ବିବାହ। ସେତେବେଳେ ଏହାକୁ ନେଇ ଖୁବ୍ ବିବାଦ ହୋଇଥିଲା। ସାନିଆଙ୍କ ସହ ବିବାହ ଖବର ପରେ ସାମ୍ନାକୁ ଆସିଥିଲେ ଆୟେଶା। ଅଭିଯୋଗ କରିଥିଲେ ପ୍ରଥମ ବିବାହର ଛାଡ଼ପତ୍ର ନ ନେଇ ସୋଏବ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ପ୍ରଥମେ ସୋଏବ ଏହାକୁ ନ ମାନିବାରୁ 2002ରେ ତାଙ୍କୁ ବିବାହ କରିଥିବା ନେଇ ଆୟେଶା ଭିଡିଓ କ୍ଲିପ୍ ଦେଖାଇଥିଲେ। ସେତେବେଳେ ଆୟେଶା କହିଥିଲେ ସୋଏବଙ୍କଠାରୁ ସେ ଛାଡ଼ପତ୍ର ଚାହୁଁଛନ୍ତି। ସମ୍ପର୍କ ତୁଟାଇବା ପାକ୍ କ୍ରିକେଟରଙ୍କୁ ମହଙ୍ଗା ହୋଇଥିଲା। 15 କୋଟିରେ ଫାଇନାଲ ହୋଇଥିଲା ଡିଭୋର୍ସ ଡିଲ୍। 2010ରେ ଲୁଚା ଛପାରେ ସୋଏବ ଟଙ୍କା ଗଣିଥିବା କୁହାଯାଏ, କିନ୍ତୁ ନାହିଁ ଠୋସ୍ ପ୍ରମାଣ। ଏବେ ଟେଷ୍ଟ ୱାନ୍ଡେରୁ ଅବସର ନେଇଥିବା ସୋଏବ ଥାର୍ଡ ମ୍ୟାରେଜ୍ ଇନିଂସ ଆରମ୍ଭ କରିଛନ୍ତି। ଯଦିଓ ସେ ପାକିସ୍ତାନ ପ୍ରିମିୟର ଲିଗ୍ରେ କରାଚି ପାଇଁ T20 ଖେଳୁଛନ୍ତି, କିନ୍ତୁ କ୍ରିକେଟରେ କ୍ଲିକ୍ ଅପେକ୍ଷା ସେ ଯେ ରୋମାନ୍ସରେ ମାହିର ତାହା ପ୍ରୁଫ୍ କରିଛନ୍ତି। ଏପଟେ ଦୁବାଇରେ ପୂର୍ବତନ ସ୍ୱାମୀଙ୍କ ସହ ପୁଅ ଇଜାନର ଜନ୍ମଦିନ ପାଳିବା ଥିଲା ସାନିଆଙ୍କ ଶେଷ ଗେଟ୍ ଟୁଗେଦର। ଭାରତରେ ରହୁଥିବା ସାନିଆ ଯଦିଓ ଭଗବାନଙ୍କୁ ଭରସା କରୁଥିବା କୁହନ୍ତି, ତେବେ ଫ୍ୟୁଚର ପ୍ଲାନ୍ ଖୁଲାସା କରିନାହାନ୍ତି। ଯାହା ଖବର, ଟେନିସ୍ ରାଣୀ ଏବେ ତାଙ୍କ ଟେନିସ୍ ଏକାଡେମୀ ପ୍ଲାନ୍ ଚିନ୍ତାରେ ଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7 ଡିଜିଟାଲ।